ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବିଜୟ ହୋଇଛି ଡିଫେଣ୍ଡିଂ ଚାମ୍ପିୟନ୍ ଗୁଜରାଟ ଟାଇଟନ୍ସ। ମୋହିତ ଶର୍ମାଙ୍କ ବୋଲିଂ ସଫଳତା ସହ ଶୁଭମାନ ଗିଲ୍ଙ୍କ ଅର୍ଦ୍ଧଶତକ ପାଳି ବଳରେ ବିଜୟ ଲାଭ କରିଛି ଗୁଜରାଟ। ଟସ୍ ଜିତି ଗୁଜରାଟ ପ୍ରଥମେ ବ୍ୟାଟିଂ ପାଇଁ ପଞ୍ଜାବକୁ ଆମନ୍ତ୍ରିତ କରିଥିଲା। ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ପଞ୍ଜାବ 153 ରନ୍ କରିଥିଲା। ଜବାବରେ ଆହୁରି ଗୋଟିଏ ବଲ୍ ଥାଇ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରି ନେଇଥିଲା ଗୁଜରାଟ। ଅଲରାଉଣ୍ଡର ପ୍ରଦର୍ଶନ କରିଥିବା ମୋହିତ ଶର୍ମାଙ୍କୁ ପ୍ଲେୟର ଅଫ୍ ଦ ମ୍ୟାଚ୍ ଘୋଷିତ କରାଯାଇଥିଲା। ଚଳିତ ଆଇପିଏଲ୍ରେ ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା। ଏହି ମ୍ୟାଚ୍ ଆଜି ସନ୍ଧ୍ୟା 7:30 କୋଲକାତା ଇଡେନ୍ ଗାର୍ଡେନ୍ରେ ଖେଳାଯିବ। ଘରୋଇ ଗ୍ରାଉଣ୍ଡରେ ଖେଳ ହେଉଥିବାରୁ କୋଲକାତାର ପଲ୍ଲା ନିଶ୍ଚିନ୍ତ ଭାରି ରହିବ। ତେବେ ମ୍ୟାଚ୍ ମୁଖ୍ୟତଃ ହାଇଦ୍ରାବାଦ ସ୍ପେସ୍ ବୋଲର ସହ କୋଲକାତାର ସ୍ପିନ୍ ବୋଲିଂ ମଧ୍ୟରେ ହେବ। ସନ୍ରାଇଜର୍ସ ହାଇଦ୍ରାବାଦ 3 ମ୍ୟାଚ୍ ଖେଳି ଗୋଟିଏ ଜିତିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ 3 ମ୍ୟାଚ୍ରୁ 2 ବିଜୟ ହାସଲ କରିଛି। ଉଭୟ ଦଳ ନିଜର ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ୍ରେ ଉପରକୁ ଉଠିବାକୁ ଚାହିଁବେ। ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ର ବେଳା ଭଲ ଚାଲିନି। ଜଣଙ୍କ ପରେ ଜଣେ ଆହତ ହୋଇ ଦଳରୁ ବାଦ୍ ପଡ଼ୁଛନ୍ତି। ବେନ୍ ଷ୍ଟୋକ୍ସ ଓ ଦୀପକ ଚହଲଙ୍କ ପରେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆହତ ହୋଇଛନ୍ତି। ଧୋନିଙ୍କ ସହ ପେସ୍ ବୋଲର ମାକାଲା ମଧ୍ୟ ଆହତ ହୋଇଛନ୍ତି। ଧୋନିଙ୍କ ଆଣ୍ଠୁରେ ଆଘାତ ଲାଗିଛି, ତେବେ ଆଘାତ ସେତେ ଗୁରୁତର ନଥିବା କହିଛନ୍ତି କୋଚ୍ ଷ୍ଟିଫେନ୍ ଫ୍ଲିଙ୍କ୍ସ। ଅନ୍ୟପଟେ ଗତ ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଖେଳିବା ବେଳେ ମାଗାନା ଆହତ ହୋଇଥିଲେ। ତାଙ୍କର ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ସେ ଆଗାମୀ 2 ପର୍ଯ୍ୟନ୍ତ ଖେଳିପାରିବେନି ବୋଲି ଜଣାପଡ଼ିଛି। ଚଳିତ ଚାମ୍ପିୟନ୍ ଲିଗ୍ର କ୍ୱାର୍ଟର ଫାଇନାଲ୍ରେ ପ୍ରଥମ ଲିଗ୍ ମ୍ୟାଚ୍ରେ ରିୟଲ୍ ମାଦ୍ରିଦ୍ ଓ ମିଲାନ୍ ଜିତ୍ ସେମିଫାଇନାଲ୍ରେ ପ୍ରବେଶ କରିଛନ୍ତି। ରିୟଲ୍ ମାଦ୍ରିଦ୍ 2-0 ଗୋଲ୍ରେ ଚେଲ୍ସିଙ୍କୁ ପରାସ୍ତ କରିଥିବା ବେଳେ ମିଲନ୍ 1-0 ଗୋଲ୍ରେ ନେପୋଲିଙ୍କୁ ପରାସ୍ତ କରିଥିଲେ।